ପୁଣି ମାଓବାଦୀଙ୍କ ବର୍ବରତା। କନ୍ଧମାଳ ଗୁମୁରେ ଦୁଇ ଜଣଙ୍କୁ ଉଠାଇ ନେଲେ ମାଓବାଦୀ, ଜଣଙ୍କୁ ମାଡ଼ ମାରି ଛାଡ଼ିଲେ ଅନ୍ୟ ଜଣେ ଏବେ ବି ନକ୍ସଲଙ୍କ କବ୍ଜାରେ। ଇନ୍ଫୋ ସନ୍ଦେହରେ ଘଟଣା ଘଟିଥିବା ସୂଚନା। ସୁନ୍ଦରଗଡ଼ ବିମଳାଗଡ଼ରେ ଯୁବ ଇଞ୍ଜିନିୟର ନିଖୋଜ, ଏନ୍ଏଚ୍ 215 ରାସ୍ତା କାର୍ଯ୍ୟରେ ପଶ୍ଚିମବଙ୍ଗର ସୋହେଲ ରାଣା, ଅଭିଯୋଗ ପରେ କେ ବଲାଙ୍ଗ ପୋଲିସର ଅନୁସନ୍ଧାନ ଆରମ୍ଭ। ଗଜପତିରେ ବଢ଼ୁଛି ସବୁଜ ଜହର କାରବାର, ଅଡ଼ବାରୁ 2418 କେଜି 700 ଗ୍ରାମ ଗଞ୍ଜେଇ ଜବତ। ଚରି ବସ୍ତାରେ ବ୍ରହ୍ମପୁର ହେଉଥିଲା ଚାଲାଣ, 6 ଗିରଫ। ସେପଟେ ତରାମାଳରେ 40 କୋଟିର ଗଞ୍ଜେଇ ଚାଷ ନଷ୍ଟ କଲା ପୋଲିସ। ଗୁମର ଖୋଲିବ କି ଗେଷ୍ଟ ହାଉସ, ଫରେନ୍ସିକ୍ ଯାଞ୍ଚ ପରେ ସିଲ୍ ହେଲା ଝରାଫୁଲ ରହିଥିବା ରୁମ୍ ନମ୍ବର 201। ପୋଲିସ ହାତରେ ଆଉ ଏକ ସିସିଟିଭି ଫୁଟେଜ, ଫେବୃଆରୀ 1ରେ ରିମାଣ୍ଡ ଆବେଦନର ଶୁଣାଣି। ଆଜି ବର୍ଷର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ, ଦିନ 11ଟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ, ରେଡିଓ ମାଧ୍ୟମରେ ରଖିବେ ମନର କଥା। ଏବଂ ରାଜଧାନୀରେ ଟୁର୍ ଦେ ଏକାମ୍ର ସାଇକ୍ଲୋଥୋନ କାର୍ଯ୍ୟକ୍ରମ, ସାମିଲ ହେଲେ 500 ସାଇକ୍ଲିଷ୍ଟ। ପ୍ରଥମ ଦଳ କଳିଙ୍ଗ ଷ୍ଟାଡିୟମରୁ ଧୌଡ଼ି, ଦ୍ୱିତୀୟ ଦଳ ମୁକ୍ତେଶ୍ୱର ଟେମ୍ପଲ ଯାଏ ସାଇକେଲର ଯାତ୍ରା।